ହଁ ସାର୍, ସାର୍ ମୁଁ ପ୍ରଥମେ ମାନେ ମୋତେ ମୋର ମାନେ ବୟସ ହେଲାଣି 50 ବର୍ଷ, ମାନେ ମୁଁ ଡାଇବେଟିସରେ ମାନେ 15-16 ବର୍ଷ ହେଲାଣି ମାନେ ଚେକଅପ୍ରେ ଅଛି, ମାନେ ମୁଁ ଟିକେ ସବୁବେଳେ ଦେହ ହାତ ଝିମଝିମ୍ ହେଉଛି ସାର୍। ଆଚ୍ଛା, ତ ମ୍ୟାଡ଼ାମ୍ କ'ଣ ଜାଣିବାକୁ ଚାହୁଁଛନ୍ତି? ମାନେ ମୋର ପ୍ରଥମ ଜାଣିବାର ଅଛି ଯେ ମାନେ ଜଣେ ଡାଇବେଟିସ ଯଦି ଇଏ ହେଲା ମାନେ ଦିନରେ 24 ଘଣ୍ଟା ଭିତରେ କେତେ ପାଣି ପିଇବା ଦରକାର? ଓକେ, ହଁ, ପାଣି ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା ମ୍ୟାମ୍, ଯଦି ଆମର କିଡ଼ନୀଟା ଠିକ୍ ଅଛି ତାହେଲେ ଆପଣ ଯେତିକି ବି ପାଣି ପିଇଲେ ସେଇଟା ଆମର ବେଶୀ କିଛି ଅସୁବିଧା କରେନି। କିଡ଼ନୀ ଫଙ୍କସନ୍ ଯଦି ନର୍ମାଲ୍ ଅଛି ସେ ଆମର ପରିସ୍ରା ବାଟରେ ଅତ୍ୟଧିକ ପାଣିକୁ ବାହାର କରିଦେଇଥାଏ। ଅନ୍ୟ ଉପାୟ ବି ଦେହରେ ଅଛି, ସ୍ୱେଟିଂ ହେବା, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ସେଇଥିରେ ବି ଆମର ପାଣିଟା ଦେହରୁ ବାହାରିଥାଏ। ପାଣି ପିଇବାର ରେଷ୍ଟ୍ରିକ୍ସନ୍ କେଉଁ ଜାଗାରେ ଥାଏ? ଯଦି ଆମର ଡାଇବେଟିସ୍ ଯୋଗୁଁ କିଡ଼ନୀରେ କିଛି ଅସୁବିଧା ଅଛି କିମ୍ବା ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଡକ୍ଟର ଆପଣଙ୍କୁ ପାଣିର ରେଷ୍ଟ୍ରିକ୍ସନ୍ଟା କହିଥାନ୍ତି, ଏବଂ ଲୋକଙ୍କର ଆକ୍ଟିଭିଟି ଦେଖି ଏବଂ ତାଙ୍କର କିଡ଼ନୀ ଏବଂ ହାର୍ଟ ଷ୍ଟାଟସ୍ ଦେଖି ଆମେ ପାଣି ଆମାଉଣ୍ଟଟା କାଲକୁଲେଟ୍ କରିଥାଉ। ଯଦି କିଛି ଅସୁବିଧା ନାହିଁ, ଆପଣଙ୍କର ଆମାଉଣ୍ଟ ଅଫ୍ ପାଣି ପିଇବାରେ ବେଶୀ କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଯଦି କିଡ଼ନୀ ହାର୍ଟ ପ୍ରୋବ୍ଲେମ୍ ଅଛି ନର୍ମାଲି ଆମେ 1-2 ଲିଟର ପାଇଁ କହିଥାଉ। ଯଦି କିଛି ପରିସ୍ରା ହେଉଥାଏ, ଯଦି ବିଲକୁଲ ପରିସ୍ରା ହେଉନି ଆମେ ପରିସ୍ରାର ଆମାଉଣ୍ଟ ଦେଖିକି ସେମାନଙ୍କର ପାଣି କେତେ ପିଇବା ଦରକାର କାଲକୁଲେଟ୍ କରିଥାଉ। ନିଶ୍ଚିତ ଭାବରେ ପାଣି କଥା ମାନେ ତାଙ୍କ ମନରେ ପ୍ରଶ୍ନ ଥିଲା। ମ୍ୟାଡ଼ାମ୍ ଧନ୍ୟବାଦ କଲ୍ କରିଥିବାରୁ, ସୁଶିଲା ମ୍ୟାଡ଼ାମ୍ ଯୋଡ଼େଇଥିଲେ। ତ ଡକ୍ଟର ଅଗ୍ରୱାଲ, ଆଉ ଗୋଟେ କଥା ମୁଁ ଯେମିତି କହୁଥିଲି, ତ ଡାଇବେଟିସ୍ରେ ଆମେ ଏମିତି ବି ଦେଖୁଛନ୍ତି ଯେ ଯେଉଁ ଝଡ଼ିବା କଥା ଆପଣ କହୁଥିଲେ, ବହୁତ ଫ୍ୟାଟ୍ ଲୋକ ବି ଥାଆନ୍ତି ଯେଉଁମାନଙ୍କ ଡାଇବେଟିସ୍ ଥାଇକି ବି ସେମାନେ ଝଡ଼ନ୍ତିନି। ଆଜ୍ଞା, ତ ନର୍ମାଲି ମୁଁ ଯେମିତି କହିଲି ଯେଉଁ କାଟାବୋଲିକ୍ ଷ୍ଟେଟ୍ଟା ହୁଏ ୟୁରିନ୍ରେ ସୁଗର ଗଲେ ସେଇଟା ହୋଇଥାଏ। ତ ଯଦି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛେ, ଟ୍ରିଟମେଣ୍ଟ କଲାପରେ ସେ କାଟାବୋଲିକ୍ ଷ୍ଟେଟ୍ଟା ଆଉ ରୁହେନି, ଯେଉଁଥିଫଳରେ କି ଲୋକମାନେ ଆଇଦର ଯେଉଁମାନେ ଇନିସିଆଲି ୱେଟ୍ ଲସ୍ ବି କରିଥାନ୍ତି ବିକଜ୍ ଅଫ୍ ହାଇ ସୁଗର, ଥରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା ପରେ ଏବଂ ସୁଗର କଣ୍ଟ୍ରୋଲ ହେଲା ପରେ ସେମାନଙ୍କର ୱେଟ୍ ଗେନ୍ ହେଇଥାଏ। ତ ମୁଁ ସେଇ କ୍ଷେତ୍ରରେ ଆଡ଼ଭାଇସ୍ କରିବି ଯେଉଁମାନଙ୍କର ନିହାତି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କଥା, ଏବଂ ଡାଏଟ୍ କଣ୍ଟ୍ରୋଲ ଆଣ୍ଡ ଏକ୍ସରସାଇଜ୍ କରିକି ହିଁ ଆମେ ୱେଟ୍ଟାକୁ ମେଣ୍ଟେନ୍ କରିବା ଅର୍ ୱେଟ୍ ଲସ୍ କରିବା। ଯେଉଁମାନେ ଓବିଜ୍ ଥାଆନ୍ତି, ଯେମିତି ଜଣେ 115-120 କେଜି ଅଛି, ଡାଇବେଟିସ୍ ଜାଣିଲା ବେଳେ ତାଙ୍କର 5-7 କେଜି ଓଜନ କମିଯାଇଥାଏ, କିନ୍ତୁ ସେମାନେ ଏମିତି ନୁହଁ ଯେ ଆସିକି ସେମାନେ 40 କେଜି କି 50 କେଜି ହେଇଯିବେ। ତ ଓବେସିଟିରେ ହିଁ ସେମାନଙ୍କର 4-5 କେଜି କମିଥାଏ, ବଟ୍ ୱିଥ୍ ଟ୍ରିଟମେଣ୍ଟ ସେମାନେ ପୁଣି ୱେଟ୍ ଗେନ୍ କରିଯାଇଥାନ୍ତି। ତ ମେଜର୍ ହେଲା ଡାଏଟ୍ କଣ୍ଟ୍ରୋଲ, ନର୍ମାଲି 1200-1500 କ୍ୟାଲୋରି ଡାଏଟ୍ ଯେଉଁମାନେ ଓବିଜ୍ ଅଛନ୍ତି, ଏବଂ ଆଟ୍ଲିଷ୍ଟ 1 ଆୱାର୍ ଏକ୍ସରସାଇଜ୍ ସପ୍ତାହକୁ 5 ଦିନ କରିବା କଥା, ଯାହାଫଳରେ କି ଦେହ ସୁସ୍ଥ ରହିବ ଏବଂ ଗ୍ରାଜୁଆଲି ୱେଟ୍ ଲସ୍ ହେବ। ମୁଁ ଯେମିତି ମୋର ପ୍ରିଭିୟସ୍ କଲର୍କୁ ବି କହୁଥିଲି, ଆଜିକାଲି ବହୁତ ଆଣ୍ଟି ଡାଇବେଟିସ୍ ମେଡ଼ିସିନ୍ ଆସିଲାଣି ଯେଉଁଟାକି ୱେଟ୍ ଲସ୍ କରିବାରେ ସାହାଯ୍ୟ ବି କରେ। ତ ଡାଏଟ୍, ଏକ୍ସରସାଇଜ୍ ଆଣ୍ଡ ପ୍ରପର୍ ମେଡ଼ିସିନ୍ ଆପଣଙ୍କ ଡକ୍ଟରଙ୍କ ପରାମର୍ଶରୁ ଯଦି ଆପଣ ଖାଇବେ, ଆମେ ନିହାତି କିଛିଟା ମାତ୍ରାରେ ୱେଟ୍ ଲସ୍ କରିକି ଆମେ ସୁସ୍ଥ ରହିପାରିବା।